ରାଜଧାନୀରେ ମିଳୁଛି ଗାଁ ଆମ୍ବ, ପସରା ମେଲାଇଛି ଓର୍ମାସ, ଅନେକ ପ୍ରଜାତିର ଆମ୍ବ ମିଳୁଛି ଗୋଟିଏ ସ୍ଥାନରେ। ସାଧାରଣ ଲୋକଙ୍କୁ ବଜାର ଦରରୁ ଶସ୍ତା ଏବଂ ବିନା କୌଣସି କେମିକାଲ ବ୍ୟବହାର କରି ଆମ୍ବ ଯୋଗାଇ ଦେଉଛନ୍ତି ଚାଷୀ। ଷ୍ଟଲଗୁଡ଼ିକରେ ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। 70 ଟଙ୍କାରେ ମିଳୁଛି ଭିନ୍ନ ଭିନ୍ନ ଭେରାଇଟିର ଆମ୍ବ। ଷ୍ଟଲଗୁଡ଼ିକରେ ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ସମ୍ବଲପୁର, ଅନୁଗୁଳ ଆଦି ଜିଲ୍ଲାରୁ ଉତ୍ପାଦକ ଗୋଷ୍ଠୀମାନଙ୍କର ବଗିଚାର ଗଛ ପାଚିଲା ସୁଆଦିଆ ଆମ୍ବ ବିକ୍ରି କରୁଛନ୍ତି। ବାଇଗଣପଲ୍ଲୀ, ମଲ୍ଲିକା, ନୀଲମ, ଦଶେରୀ, ଲେଙ୍ଗଡ଼ା, ଆମ୍ରପଲ୍ଲୀ ଭଳି ପାଞ୍ଚ ଅଧିକ କିସମର ଆମ୍ବ ମିଳୁଛି ରାଜଧାନୀର ୟୁନିଟ୍ 8 ସ୍ଥିତ ଏସ୍ଆଇଆର୍ଡି କ୍ୟାମ୍ପସ ସମ୍ମୁଖରେ। ପ୍ରତିବର୍ଷ ଆମେ ଆସୁ ଏଠି, ମେଳା ଲାଗେ ତାଙ୍କର, ପ୍ରତିବର୍ଷ ନେଇକି ଯାଉ କିଛି ନା କିଛି। ବହୁତ ବଢ଼ିଆ ଆମ୍ବ, ବିନା କାର୍ବାଇଡ୍ ବାଲା, ସବୁ ବର୍ଷ ମିଳେ, ଆମେ ନେଇକି ଯାଉ। ମଲ୍ଲିକା ହେଉଛି 80 ଟଙ୍କା, ଆଉ ଲେଙ୍ଗଡ଼ା ହେଉଛି 70 ଟଙ୍କା। ସବୁ ଭେରାଇଟିର ମିଳୁଛି ଆମ୍ବ, ବିନା କାର୍ବାଇଡ୍ରେ ଭଲ ଆମ୍ବ। ବର୍ତ୍ତମାନ ଏଠି ଆମେ ସମସ୍ତେ ବିଭିନ୍ନ ପ୍ରକାର ଆମ୍ବ, ଆପଣଙ୍କର ଆମ୍ରପଲ୍ଲୀ ହେଲା, ନୀଲମ ହେଲା, କିମ୍ବା ଆମର ତୋଟାପୁରୀ ହେଲା, ସିନ୍ଧୁ ହେଲା, କିମ୍ବା ଆଲଫାନ୍ସୋ ହେଲା, ଏମିତି ବିଭିନ୍ନ ପ୍ରକାର ଆମ୍ବ ଏଠି ପାଇ ଲୋକମାନେ ନିହାତି ଭାବରେ ସନ୍ତୁଷ୍ଟ ହୋଇପାରୁଛନ୍ତି। ଆଉ ରେଟ୍ ଆପଣଙ୍କର ଆମ୍ରପଲ୍ଲୀ ସେଇ ଆସୁଛି 70-80 ଭିତରେ ଆସୁଛି, ଆଉ ତୋଟାପୁରୀ ଯେଉଁଗୁଡ଼ାକ ରହୁଛି ସିନ୍ଧୁ ସେ ଆମ୍ବ ସେଗୁଡ଼ା ବି ସେଇ 60-70 ଭିତରେ ନା, ପ୍ରାଇସ୍ ଠିକ୍ଠାକ୍ ଅଛି, ବହୁତ ଭଲ। ଏଇ ଯେଉଁ ଓର୍ମାସର ଆଜି ହେଇଛି ଗାଁ ଆମ୍ବ ପସରା, ଏଥିରେ ବହୁତ ଭେରାଇଟିର, ବହୁତ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଆମ୍ବ ସବୁ ଦେଖିବାକୁ ମିଳୁଛି। ଏଇଟା ଗୋଟେ ଭଲ ହବ୍ ହେଇଛି, ଯେଉଁଟାକି ଏଠି ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି, ଆମେ ବହୁତ ଆମ୍ବ ଦେଖିପାରିବା, ପରୀକ୍ଷିକି ନେଇ ବି ପାରିବା। ଏଇଟା ଗୋଟେ ଭଲ ଜିନିଷ, ଏମିତି ହବା ଦରକାର ସବୁବେଳେ। ସେପଟେ ଦଲାଲ ଦାଉରୁ ମଧ୍ୟ ରକ୍ଷା ପାଇବେ, ଭଲ ଦୁଇ ପଇସା ରୋଜଗାର କରିବେ ଆମ୍ବ ଚାଷୀ, ଆଉ ଦଲାଲଙ୍କ ହାବୁଡ଼ରେ ପଡ଼ିବେ ନାହିଁ ଆମ୍ବ ଚାଷୀ। ବଜାର ଦରରୁ କମ୍ ମୂଲ୍ୟରେ ସିଧାସଳଖ ଗ୍ରାହକଙ୍କୁ ବିକ୍ରି କରିବେ ଆମ୍ବ। ପୂର୍ବରୁ ସହରରୁ କିଛି ବ୍ୟବସାୟୀ ଯାଇ ଏ ଚାଷୀଙ୍କଠାରୁ 25-35 ଟଙ୍କା କିଲୋର ଆମ୍ବ କିଣି ବଜାରରେ ଏହାକୁ 100 କିମ୍ବା 200 ଟଙ୍କାରେ ବିକ୍ରି କରୁଥିଲେ, ଯାହାଫଳରେ ଗ୍ରାହକ ଏବଂ ଚାଷୀ କ୍ଷତିରେ ରହୁଥିବା ବେଳେ ମଝିରେ ରହୁଥିବା ଦଲାଲ ଏହାର ଫାଇଦା ଉଠାଇ ଭଲ ପଇସା ରୋଜଗାର କରୁଥିଲେ। ହେଲେ ଏହି ଗାଁ ଆମ୍ବ ପସରା ଖୋଲିବା ପରେ ଆମ୍ବ ଚାଷୀ ନିଜେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏ ଆମ୍ବ ପସରା 5 ଦିନ ଧରି ଚାଲିବ। ବିନା କାର୍ବୋହାଇଡ୍ରେଟ୍ ପକାଇ ପାଚିଲା ଆମ୍ବ ମିଳୁଥିବାରୁ ଗ୍ରାହକ ମଧ୍ୟ ବେଶ୍ ଖୁସିରେ କିଣି ନେଉଥିବା କହିଛନ୍ତି ବ୍ୟବସାୟୀ। ଆମ୍ବ ଚାଷୀମାନଙ୍କ ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ରହିବା ଖାଇବାଠୁ ଧରିକିରି ଆମ୍ବ କେମିତି ଭଲ ଭାବରେ ବିକ୍ରି ହୋଇପାରିବ, ବା ରାଜଧାନୀବାସୀ କେମିତି ଗୋଟେ ଗାଁ ଆମ୍ବ ପସରାରୁ ଆମ୍ବ ଖାଇବେ, ଯାହାକି ମାନେ ବହୁତ ମାନେ ସୁନ୍ଦର ଅର୍ଗାନାଇଜ୍ ଭାବରେ ତାକୁ ଅଣାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଏଇ ବିଭାଗକୁ ଆମେ ଧନ୍ୟବାଦ ଦେବା। ଆଗାମୀ ଦିନରେ ମଧ୍ୟ ଯଦି ଓର୍ମାସ ତରଫରୁ ଏଠି କାର୍ଯ୍ୟକ୍ରମ ତାଙ୍କର ଯଦି ତାଙ୍କର ସ୍ଥାୟୀ ଭାବରେ ଷ୍ଟଲ୍ ଦିଅନ୍ତେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜଧାନୀରେ ପ୍ରତ୍ୟେକ ଆମ୍ବ ଚାଷୀ ଉପକୃତ ହୋଇପାରିବେ। ଭୁବନେଶ୍ୱରରେ ଯେତେ ଖାଉଛନ୍ ସବୁ କାର୍ବେଟର ଦେଲାଟା ଖାଉଛନ୍, କିନ୍ତୁ ଆମ ଗଛ ପଚାଟା ଗଛରୁ ତୁଲିକିରି ଆଣିଲା ପରେ ଆମର ଏଇଟା ଗ୍ରୀନ୍ କଲର୍ ଦିଶୁଛି, ଯେଉଁଟାକି ତାମାନେ ଏଇଟା ନେଇ ଯିଏ ଖାଉଛି ସେ ତାମାନେ 10 କେଜି 15 କେଜି 20 କେଜି ଲେଖାନ୍ ନେଉଛି। ଆଉ କାଲି ବହୁତ ବଢ଼ିଆ ମାର୍କେଟ୍ ହେଇଥିଲା, 30,000 ଟଙ୍କା ମାର୍କେଟ୍ ହେଇଥିଲା, ଆଉ ଆଜି ବି ବହୁତ 16,000-17,000 ଟଙ୍କା ମାର୍କେଟ୍ ହେଲାନ, ଆଶା କରୁଛୁ ଆଜି 50,000 ହେବା ବୋଲି। କେବଳ ୟୁନିଟ୍ 8 ସ୍ଥିତ ଏସ୍ଆଇଆର୍ଡି କ୍ୟାମ୍ପସ ସମ୍ମୁଖରେ ନୁହେଁ, ବରଂ ଅନଲାଇନ୍ ସ୍ୱିଗିରେ ବୁକିଂ କରି ପାଇପାରିବେ ଗାଁ ଆମ୍ବ। 8:30 ସନ୍ଧ୍ୟା 9 ଯାଏଁ ଖୋଲା ରହୁଛି ଏହି ଷ୍ଟଲ୍, ଆଉ ଏହି ଗାଁ ଆମ୍ବ ପସରା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।